I've been thinking about you, and I think I have to listen. ମଞ୍ଜରୀ ଉତ୍ସବ ଆମ ସମ୍ପର୍କର ଫ୍ରି ଟୁ ଏୟାର ଚ୍ୟାନେଲ୍। ବର୍ତ୍ତମାନ ୟୁଟ୍ୟୁବରେ ମଞ୍ଜରୀ ବହୁତ ଗୁଡ଼ିଏ ଭଲ ପାଇବା ଆପଣେଇଛି, ଯାହାଦ୍ୱାରା ତା ଦ୍ୱାରା ପ୍ରସାରିତ ହେଉଥିବା ମୋ ଦେହେ ବଢ଼ିଲେ ତୋ ଦେହେ କଳାର ସିରିଏଲ୍ଟି ବହୁତ ଲୋକପ୍ରିୟ ହେବାରେ ଲାଗିଛି। ତ ମଞ୍ଜରୀର ପ୍ରଚେଷ୍ଟା ଥିଲା କି ଚାଲୁଥିବା ସିରିଏଲ୍ଠାରୁ କିଛି ନୂଆ କରିବା ପାଇଁ, ଯେଉଁଥିରେ ମଞ୍ଜରୀଟି ବି ସମ୍ପୂର୍ଣ୍ଣ ଭାବରେ ଲୋକପ୍ରିୟତା ହାସଲ କରିଛି। ଏ ସିରିଏଲ୍ଟି ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଦେଖୁଛନ୍ତି ଏବଂ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଦେଖାଯାଉ ଆଗକୁ ଏ ସିରିଏଲ୍ଟି କିପରି ଚାଲୁଛି ଏବଂ ଏହାର ଲୋକପ୍ରିୟତା କିପରି ରହୁଛି। ଇଏ ଅଲଗା ସିରିଏଲ୍ ହେଇ ରହୁଛି କିମ୍ବା ଚାଲିଥିବା ସିରିଏଲ୍ ଭଳି ନାଗ କିମ୍ବା ଭୂତ ପ୍ରେତକୁ ଆଣି ୟା ଭିତରେ ଆଡ଼୍ କରୁଛି, ଜଣାପଡ଼ିବ। ତ ସିରିଏଲ୍ଟା ବର୍ତ୍ତମାନ ଭଲ ଚାଲିଛି, ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ଭଲ ଲାଗିଛି, କିଛି କମ୍ପ୍ଲେନ୍ କରିବାର ଅଛି, ତ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇକି ମେସେଜ୍ କରନ୍ତୁ ଆମକୁ। ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲ୍କୁ ଏମିତି ନୂଆ ନୂଆ ଓଡ଼ିଆ ଅପଡ଼େଟ୍ ପାଇବା ପାଇଁ। ଥ୍ୟାଙ୍କ ୟୁ।